महिलाଙ୍କ ସୁରକ୍ଷା ପାଇଁ ପିଙ୍କ ପାଟ୍ରୋଲିଂ ଉତ୍ତରପ୍ରଦେଶ ସରକାରଙ୍କ ସ୍ୱତନ୍ତ୍ର ମହିଳା ପୋଲିସ ୟୁନିଟ୍ ମିଶନ ଶକ୍ତି ଅଭିଯାନର ନୂଆ ଅଂଶ ପିଙ୍କ ପାଟ୍ରୋଲିଂ ସାମିଲ ହେଲେ 250 ପୋଲିସ କର୍ମଚାରୀ ପ୍ରତିଦିନ ମହିଳାଙ୍କ ପ୍ରତି ନିର୍ଯାତନାର ଖବର ମଧ୍ୟରେ ଉତ୍ତରପ୍ରଦେଶ ସରକାର ଏକ ସ୍ୱତନ୍ତ୍ର ମହିଳା ପୋଲିସ ୟୁନିଟ୍ ଗଠନ କରିବା ସହ ସେମାନଙ୍କ ସୁରକ୍ଷା ତଥା ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପିଙ୍କ ପାଟ୍ରୋଲ ନାମକ ନୂତନ ମହିଳା ପାଟ୍ରୋଲିଂ ଫୋର୍ସ ହେଉଛି ମିଶନ ଶକ୍ତି ଅଭିଯାନର ଏକ ଅଂଶ କଠୋର ତାଲିମ ପରେ ପ୍ରାୟ 250 ମହିଳା ପୋଲିସ କର୍ମଚାରୀଙ୍କୁ ଏହି ପିଙ୍କ ପାଟ୍ରୋଲିଂରେ ନିୟୋଜିତ କରାଯାଇଛି ଯୋଗୀ ଆଦିତ୍ୟନାଥ ସରକାର ଉତ୍ତରପ୍ରଦେଶର ଅନ୍ୟ ଜିଲ୍ଲା ଯଥା କାନପୁର ଆଗ୍ରା ଗୋରଖପୁର ବାରାଣସୀ ପ୍ରୟାଗରାଜ ମିରଟ ନୋଏଡା ଗାଜିଆବାଦ ଏବଂ ମୁରାଦାବାଦରେ ପିଙ୍କ ପାଟ୍ରୋଲିଂ ଯୋଜନା ସ୍ଥାପନ କରିବାକୁ ଅପେକ୍ଷା କରିଛନ୍ତି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରାୟ 100 ସ୍କୁଟି ଓ 10 ଏସ୍ୟୁଭି ସେବା ଯୋଗାଇ ଦିଆଯାଇଛି ମହିଳାଙ୍କ ପ୍ରତି ନିର୍ଯାତନା ତଥା ଅପରାଧ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପିଙ୍କ ପାଟ୍ରୋଲିଂ ଟିମ୍କୁ ଡିଜାଇନ୍ କରାଯାଇଛି ସେଫ୍ ସିଟି ଯୋଜନା ଅନୁଯାୟୀ ଲକ୍ଷ୍ନୌ ପୋଲିସ ହଟ୍ସ୍ପଟ୍ ଭାବରେ ଚିହ୍ନଟ ହୋଇଥିବା ସ୍ଥାନରେ ପିଙ୍କ ପାଟ୍ରୋଲ କାର୍ଯ୍ୟ କରିବ ସରକାରୀ ମୁଖପାତ୍ର ଏନେଇ କହିଛନ୍ତି ଯେ ଏହା ପ୍ରଥମେ ବାଳିକା ମହାବିଦ୍ୟାଳୟ ସମେତ ସେହିଭଳି ସ୍ଥାନଗୁଡ଼ିକରେ ରଖାଯିବ ଯେଉଁଠାରେ ମହିଳାମାନେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥାନ୍ତି ମହିଳାଙ୍କ ଅଭିଯୋଗ ଏବଂ ପରାମର୍ଶ ଆଧାରରେ ପାଟ୍ରୋଲିଂ ମଧ୍ୟ କରାଯିବ ଲକ୍ଷ୍ନୌ ପୋଲିସ ଅଧିକାରୀ କହିଛନ୍ତି ଯେ ଆବଶ୍ୟକତା ଅନୁଯାୟୀ ରାତିରେ ମଧ୍ୟ ପିଙ୍କ ପାଟ୍ରୋଲିଂ ନିୟୋଜିତ କରାଯାଇପାରିବ ଏହି ଫୋର୍ସକୁ ନିକଟସ୍ଥ ପୋଲିସ ଷ୍ଟେସନ ସହିତ 1090 ଏବଂ 112 ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସହିତ ସିଧାସଳଖ ସଂଯୋଗ କରାଯିବ ଯାହାଦ୍ୱାରା ଆବଶ୍ୟକ ସ୍ଥଳେ ଅତିରିକ୍ତ ପୋଲିସ ଫୋର୍ସ ପଠାଯାଇପାରିବ ବ୍ୟୁରୋ ରିପୋର୍ଟ ଅଲଗା ନ୍ୟୁଜ୍